ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବୈଦିକ ଗଣିତ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି। ମୁଁ ପ୍ରଥମେ ବୈଦିକ ଗଣିତର କିଛି ଇମ୍ପୋର୍ଟାଣ୍ଟ ଟର୍ମ ବିଷୟରେ ଏବେ ଡିସ୍କସନ୍ କରୁଛି। ପ୍ରଥମେ ଆମେ ଡିସ୍କସନ୍ କରିବା ଅଙ୍କ। ଆମେ ଜାଣିଛନ୍ତି ଅଙ୍କ 10ଟି। 1, 2, 3, 4, 5, 6, 7, 8, 9 ଇତ୍ୟାଦିକୁ ଏଇଗୁଡ଼ିକୁ ଅଙ୍କ କୁହାଯାଏ। ଅଙ୍କ ଦୁଇ ପ୍ରକାର, ବିନିକୁଲ ଅଙ୍କ, ନକୁଲ ଅଙ୍କ। ବିନିକୁଲ ଅଙ୍କ 0, 1, 2, 3, 4, 5କୁ ବିନିକୁଲ ଅଙ୍କ କୁହାଯାଏ। ନକୁଲ ଅଙ୍କ 6, 7, 8 ଓ 9କୁ ନକୁଲ ଅଙ୍କ କୁହାଯାଏ। ଆଧାର। 1ରେ 0 ଥିବା ସଂଖ୍ୟାକୁ ଆଧାର କହନ୍ତି, ଯଥା 10, 100, 1000 ଇତ୍ୟାଦି। ଆରୋହ କ୍ରମ। ସାନରୁ ବଡ଼ କ୍ରମରେ ଲେଖିବାକୁ ଆରୋହ କ୍ରମ କୁହାଯାଏ। ଅବରୋହ କ୍ରମ। ବଡ଼ରୁ ସାନ କ୍ରମରେ ଲେଖିବାକୁ ଅବରୋହ କ୍ରମ କୁହାଯାଏ। ଚରମ ଅଙ୍କ। କୌଣସି ସଂଖ୍ୟାର ଏକକ ସ୍ଥାନର ଅଙ୍କଟିକୁ ଚରମ ଅଙ୍କ କୁହାଯାଏ, ଯଥା 152। 152ରେ ଏକକ ଅଙ୍କ, ଏକକ ସ୍ଥାନରେ 2 ଅଛି, ତ ସେଥିପାଇଁ ଏଇ ଅଙ୍କରେ 2 ହେଉଛି ଏଇ ଅଙ୍କଟିର ଚରମ ଅଙ୍କ। ନିଖିଳ ଅଙ୍କ। କୌଣସି ସଂଖ୍ୟାର ଚରମ ଅଙ୍କ ବ୍ୟତୀତ ଅନ୍ୟ ସମସ୍ତ ଅଙ୍କ ଗୁଡ଼ିକୁ ନିଖିଳ ଅଙ୍କ କୁହାଯାଏ, ଯଥା 543। 543ରେ 3 ଏକକ ସ୍ଥାନରେ, 4 ଦଶକ ସ୍ଥାନରେ, 5 ଶତକ ସ୍ଥାନରେ। ସେଥିପାଇଁ ଏହି ସଂଖ୍ୟାଟିରେ 5 ଓ 4 ନିଖିଳ ଅଙ୍କ। ପରମ ମିତ୍ର। ଯେଉଁ ସଂଖ୍ୟା ଦ୍ୱୟର ସମଷ୍ଟି 10, ସେମାନେ ପରସ୍ପରର ପରମ ମିତ୍ର, ଯଥା 1ର ପରମ ମିତ୍ର 9, 2ର ପରମ ମିତ୍ର 8, 6ର ପରମ ମିତ୍ର 4, 3ର ପରମ ମିତ୍ର 7, 4ର ପରମ ମିତ୍ର 6, 7ର ପରମ ମିତ୍ର 3, 8ର ପରମ ମିତ୍ର 2, 9ର ପରମ ମିତ୍ର 1, 5। କେବଳ 5ର ପରମ ମିତ୍ର ସେହି ସଂଖ୍ୟା 5। ପୂରକ। ଗୋଟିଏ ସଂଖ୍ୟାରୁ ଯେଉଁ କ୍ଷୁଦ୍ରତମ ଅଙ୍କ ବିୟୋଗ କଲେ ବା ଗୋଟିଏ ସଂଖ୍ୟାରେ ଯେଉଁ କ୍ଷୁଦ୍ରତମ ଅଙ୍କ ଯୋଗ କଲେ ସେହି ସଂଖ୍ୟାଟି ତାର ଆଧାର ବା ଉପାଧାରରେ ପରିଣତ ହୁଏ, ସେହି କ୍ଷୁଦ୍ରତମ ଅଙ୍କକୁ ଦତ୍ତ ସଂଖ୍ୟାର ପୂରକ କୁହାଯାଏ। ଆମେ ପୂର୍ବରୁ ଆଧାର ଅଙ୍କ ବିଷୟରେ ପଢି ସାରିଛନ୍ତି। ଏବେ ଉପାଧାର ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ଉପାଧାର। 1 ବ୍ୟତୀତ ଅନ୍ୟ ଯେଉଁ ଅଙ୍କରେ 0 ଥାଏ, ତାହାକୁ ଉପାଧାର କୁହାଯାଏ, ଯଥା 20, 400, 3080 ଏହିପରି। ଦେଖନ୍ତୁ, ଏଥିରେ 1, 2ରେ 0 ଅଛି, ଏଠି 4ରେ 0 ଅଛି। ଏହିପରି ଅଙ୍କକୁ ଉପାଧାର କୁହାଯାଏ। ଆମେମାନେ ଆଉ ଥରେ ପୂରକ ଅଙ୍କ ବିଷୟରେ ଭଲ ଭାବେ ପଢି ନେବା। ପୂରକ। ଗୋଟିଏ ସଂଖ୍ୟାରୁ ଯେଉଁ କ୍ଷୁଦ୍ରତମ ଅଙ୍କ ବିୟୋଗ କଲେ ବା ଗୋଟିଏ ସଂଖ୍ୟାରେ ଯେଉଁ କ୍ଷୁଦ୍ରତମ ଅଙ୍କ ଯୋଗ କଲେ ସଂଖ୍ୟାଟି ତାର ନିକଟତମ ଆଧାର ବା ଉପାଧାରରେ ପରିଣତ ହୁଏ, ସେହି କ୍ଷୁଦ୍ରତମ ଅଙ୍କକୁ ଦତ୍ତ ସଂଖ୍ୟାର ପୂରକ କୁହାଯାଏ। ଆପଣମାନଙ୍କ ପାଇଁ ମୋର ଗୋଟେ କ୍ୱେଶ୍ଚନ୍ ଅଛି। ଆପଣମାନେ ସେଇ କ୍ୱେଶ୍ଚନ୍ ଆନ୍ସର କମେଣ୍ଟ ବକ୍ସରେ ମୋତେ ଜଣାଇବେ। କେଉଁ ସଂଖ୍ୟାର ପରମ ମିତ୍ର ସେହି ସଂଖ୍ୟା ଅଟେ? ଧନ୍ୟବାଦ।